ଆମର ଶତ୍ରୁ ଆମ ଭିତରେ ଅଛନ୍ତି, ଆମକୁ ସବୁ ସମୟରେ ଆଟାକ୍ କରୁଛନ୍ତି। ନିଦ୍ରା ଗୋଟେ ଆମର ଶତ୍ରୁ, ଆଳସ୍ୟ ଗୋଟେ ଆମର ଶତ୍ରୁ, ତନ୍ଦ୍ରା ଗୋଟେ ଆମର ଶତ୍ରୁ, ମନ ବି ଆମର ଶତ୍ରୁ, ମନ ବି ଆମର ମିତ୍ର ନୁହେଁ। କେମିତି? ଭଗବତ ଗୀତା ଷଷ୍ଠ ଅଧ୍ୟାୟରେ ସୁନ୍ଦର ଭାବରେ ଲେଖା ଅଛି, ଯେତେବେଳେ ମନ ସତ୍ ଅଭିମୁଖୀ କରେଇବ, ସତ୍କୁ ପ୍ରାପ୍ତି ପାଇଁ ଇଚ୍ଛା ପ୍ରକାଶ କରିବ, ସତ୍କୁ ଉପଲବ୍ଧି ଅନୁଭବ ପାଇଁ ସାଧନା କରିବ, ଆଉ ସତ୍ ପାଇଁ ସମସ୍ତ ସମୟଟା ଦେବା ପାଇଁ ଚେଷ୍ଟା କରେଇବ, ଆଉ ଜୀବନଟାକୁ ସତ୍ରେ କାଟିବା ପାଇଁ ସଂକଳ୍ପବଦ୍ଧ ହେବ, ପ୍ରତିଜ୍ଞାବଦ୍ଧ ହେବ, ଜାଣିମେ ମୋ ମନ ମୋର କ'ଣ ହେଇଛି, ମିତ୍ର ହେଇଗଲା, ମୋ ମନ ମୋର ଶତ୍ରୁ ନୁହଁ। ତୋ ମନ ତୋତେ ଭଗାରି ନଭଚିଲା ରାମ କୃଷ୍ଣ ସିଂହରି, ତମ ମନ ତମର ଭଗାରି, ମନ ହରାଏ ଯାକୁ ସେ ଯାଏ ହାରି, ମନକୁ ହରାଏ ଯେ ବିଜୟ ତାହାରି, ମନ ଯାହା କହୁଛି ତୁମେ ତା କଥା ଶୁଣ ନାହିଁ, କାହିଁକି ମାଇଣ୍ଡ ଇଜ୍ ବ୍ଲାଇଣ୍ଡ, ମନ ଗୋଟିଏ ଅନ୍ଧ। ମନ ବହୁ ଜନ୍ମ ଜନ୍ମାନ୍ତରର ସତ୍କର୍ମ ବା ସୁକର୍ମ, ସତ୍କର୍ମ ଅଲଗା, ସୁକର୍ମ ଅଲଗା, ପୁଣ୍ୟକର୍ମ ଅଲଗା, ଧର୍ମ କର୍ମ ମଧ୍ୟ ଅଲଗା। ଯଦି ସଞ୍ଚିତ ଅଛି ତାହେଲେ ମନ ତମର ମିତ୍ର ହେବ। ଯଦି ତୁମେ ଅସତ କର୍ମରେ ରହିଛ, ଅସତ ବୃତ୍ତି ନେଇ ବଞ୍ଚିଛ, ଅସତ ବୃତ୍ତି ବୋଇଲେ ଆପଣ ଭାବୁଛନ୍ତି ଖରାପ ବୃତ୍ତି, ନା, ରାଜସିକ ବୃତ୍ତି ଭିତରେ ରହିଛ, ସାତ୍ୱିକ ବୃତ୍ତି ତୁମ ଭିତରେ ନାହିଁ, ତାମସିକ ବୃତ୍ତିରେ କିଛି କିଛି ସମୟ କାଟିଛ, ତାହେଲେ ତୁମ ସଂସ୍କାରର ସମଷ୍ଟିଟାକୁ ତ ମନ କୁହନ୍ତି। ତେଣୁ ତୁମ ଭିତରେ ଯେଉଁ ମଞ୍ଜି ଅଛି ସେଇ ଗଛ ହିଁ ହେବ। ତେଣୁ ଭାଗବତରେ ଲେଖା ଅଛି, ଭୂତାତ କର୍ମ ପାଦେ ସେବ, କର୍ମ ହୁଁ ନାହିଁ ଅନ୍ୟ ଦେବ। ଯେମିତି କର୍ମ କରିବେ ଆପଣ ସେମିତି ଫଳ ପାଇବେ। ଆପଣ ଯେତେ ମନ୍ଦିର ଯାଆନ୍ତୁ, ଚୋରି କରି ମନ୍ଦିର ବହୁ ଲୋକ ଯାଆନ୍ତି, ଦୁନିଆରେ ପ୍ରାୟ ସମସ୍ତେ ଚୋର। ଆଗକାଳରେ ଘରେ ପଶି ଟଙ୍କା ପଇସା ବାସନ କୁସନ ଚୋରି କରୁଥିଲେ, ସେଇମାନଙ୍କୁ ଆମେ ଚୋର କହୁ, କିନ୍ତୁ ଏବେ ସେ ଚୋର ଆଉ ନାହାନ୍ତି, ଏବେ ସମସ୍ତେ ଚୋର ହେଇଯାଇ। ଚୋରର ଡେଫିନେସନ୍ ଅଛି, ଯେତେବେଳେ ଜମ ନିୟମ ପଡ଼ିବ ସେଇଥିରେ ଆସ୍ତେୟ ବୋଲି ଅଛି, ଚୋରି ନ କରିବା। କ୍ରିୟା ଯୋଗ ଅଭ୍ୟାସ କରିବାକୁ ହେଲେ ଆମକୁ ସୁନ୍ଦର ଭାବରେ ଯମ ଆଉ ନିୟମକୁ ପାଳନ କରିବାକୁ ପଡ଼େ। ଏମିତି ଯୋଗ ଅଟୋମେଟିକ୍ ସାଧନାରେ ବସିଲେ ଯମ ନିୟମ ଆସନ ପ୍ରାଣାୟାମ ସ୍ୱତଃ ହୋଇଯାଏ। ଅନ୍ୟ କୌଣସି ସମ୍ପ୍ରଦାୟରେ ଯେଉଁ କୌଶଳ ଅଛି ତାକୁ ପ୍ରାକ୍ଟିସ୍ କଲେ ଯମ ନିୟମ ଆସନ ପ୍ରାଣାୟାମ କେବେ ହୁଏ ନାହିଁ। ସେ କଥା ତତ୍ତ୍ୱଗୁରୁ ସୁନ୍ଦର ଭାବରେ ବୁଝାଇଦେବେ ସତ୍ସଙ୍ଗରେ। ତେଣୁ ସବୁବେଳେ ଆପଣ ଦେଖନ୍ତୁ, ସବୁବେଳେ ସଚେତନତାରେ ରୁହନ୍ତୁ, ଗୋଟିଏ କଥା ଚିନ୍ତା କରନ୍ତୁ, ମୁଁ ଯେଉଁ କର୍ମ କରୁଛି ଶଯ୍ୟା ତ୍ୟାଗରୁ ଶଯ୍ୟାକୁ ଯିବା ପର୍ଯ୍ୟନ୍ତ ସେ କର୍ମର ଫଳ ମୁଁ ଭୋଗିବି। ମୁଁ କରୁଛି ମାନେ ମୁଁ ଭୋଗିବି, ମୁଁ କ'ଣ କରିଥିଲି ଆଜି ଭୋଗୁଛି, ଦେଖନ୍ତୁ ମୁଁ ଆଜି ଯାହା ଭୋଗୁଛି ସାଇଣ୍ଟିଫିକ୍ ଦେଖନ୍ତୁ, ତା କେହି ମୋଠୁ ସେୟାର କରିପାରିବେ ନାହିଁ। ଆପଣଙ୍କର ଚେଷ୍ଟ ପେନ୍ ହେଉଛି, ତାକୁ କେହି ନେଇଯିବେ? ଡାକ୍ତର ଭଲା ନେଇଯିବେ? ଆପଣଙ୍କର ଡାଇବେଟିସ୍ ହେଇଛି, କିଏ ନେଇଯିବ? ଆପଣଙ୍କର ବିପି ବାହାରିଛି, ଆଜିକାଲି କମନ୍ ଡାଇବେଟିସ୍ ଆଉ ବିପି, ତାକୁ କିଏ ନେଇଯିବ? ଆଜିକାଲି ସମସ୍ତଙ୍କୁ ଥଣ୍ଡା, ତା'ର କାରଣ ଅନେକ,
ସେ ଥଣ୍ଡାଟା ଭଲା କିଏ ନେଇଯିବ? ଡକ୍ଟର ଔଷଧ ଦେବେ, ଟ୍ରିଟମେଣ୍ଟ କରିବା ପାଇଁ କହିବେ, ଆପଣଙ୍କୁ ଆଗ ନୀତି ନିୟମ ବତେଇଦେବେ, ଆଗ ନିୟମ ତାପରେ ଔଷଧ। କେହି ନେଇପାରିବେ, କେହି ନେଇପାରୁନାହାନ୍ତି। ଯଦି ଏବେ ଆପଣ ପ୍ରାକ୍ଟିକାଲ ଦେଖୁଛନ୍ତି, ଆପଣଙ୍କର କର୍ମକୁ କେହି ନେଇପାରୁନାହାନ୍ତି, ନେଇପାରିବେ ଭଗବାନ ଦୁଃଖ ଆରି ସେ ତାଙ୍କ କୃପା ହେଲେ ନେଇପାରିବେ ସେଇଭଳି ମହାତ୍ମା ଯିଏ ଅଛନ୍ତି। କିନ୍ତୁ ସୃଷ୍ଟିରେ ଗୋଟେ ନିୟମ ଅଛି, ତାକୁ ଯିଏ ନେବ ସେ ତାକୁ ଭୋଗିବ। ପାଖରେ ଆଶ୍ରମ ପାଖରେ ଜଣେ ସନ୍ଥ ଥିଲେ, ତାଙ୍କ ନାଁ ବେଣୁଧର ବାବା। ସେ ଦେହ ଛାଡ଼ି ସାରିଲେଣି, ଯଶୋମନ୍ତ ଦାସଙ୍କ କୃପାରେ, ମହାପୁରୁଷ କୃପାରେ ସେ କିଛି ଶକ୍ତି ଲାଭ କରୁଥିଲେ ରୋଗ ଆରୋଗ୍ୟ ପାଇଁ। ତାଙ୍କ ପାଖକୁ ଯେଉଁ ପେସେଣ୍ଟ ଯାଉଥିଲେ ସେ ସମସ୍ତଙ୍କୁ ଆଗ କହୁଥିଲେ ତାଙ୍କ ରୋଗଟା କିଏ ନେବ କୁହ। ଯଦି କେହି ରାଜି ହେଉନଥିଲେ ସେ ହୁକୁମ ଦେଉନଥିଲେ। ଯଦି ତାଙ୍କ ଘର ଲୋକ, ପ୍ରାୟ ସମସ୍ତଙ୍କ ସେଥିରେ ଜଣେ ଜଣେ ଲୋକ ଥାଆନ୍ତି, ତାଙ୍କ ଘର ଲୋକ କହୁଥିଲେ ଆମେ ରୋଗଟା ନେବୁ, ତୁମେ ରୋଗଟା ନେବ, ପ୍ରସ୍ତୁତ ଅଛ ନା? ହଁ। ତାପରେ ସେ ମେଡ଼ିସିନ ଦେଉଥିଲେ। ତେଣୁ ସାଧୁଙ୍କ ପାଖରେ ଅନେକ ସାମର୍ଥ୍ୟ ଅଛି, ସେମାନେ ଭଗବାନ ତୁଲ୍ୟ। ସେହିଭଳି ଉଚ୍ଚକୋଟୀର ମହାତ୍ମା ନିଜେ ଭଗବାନ ହୋଇଯାଇଥାନ୍ତି। ତାଙ୍କ ଆଶୀର୍ବାଦରେ, ତାଙ୍କ କୃପାରେ ଅନେକ ରୋଗ ଭଲ ହୋଇଯାଏ, କିନ୍ତୁ ସେ ରୋଗକୁ ସେ ଭୋଗ କରିବାକୁ ପଡ଼ିବ। କାରଣ ସୃଷ୍ଟିର ଇଏ ଗୋଟେ ନିୟମ, ପ୍ରାରବ୍ଧ ନିଶ୍ଚିନ୍ତ ଭୋଗ କରିବାକୁ ପଡ଼ିବ, ପ୍ରାରବ୍ଧ କେବେ ଖଣ୍ଡନ ହେବ ନାହିଁ। ଲୋକମାନେ ଯେଉଁ ସବୁ ଭ୍ରାନ୍ତିରେ ପଡ଼ି ହୁକୁମ ଦିଆହେଉଛି ଯାଉଛନ୍ତି, ସେମାନେ ଆମର ବିରୋଧ ହୋଇ ପଡ଼ିବେ। ଯେଉଁଠି ହୁକୁମ ସବୁ ହେଉଛି ସେଠି ଗଲେ କେବେ ରୋଗ ଭଲ ହେବ ନାହିଁ। ଯଦି ପ୍ରାରବ୍ଧରେ ହୁକୁମ ପାଖକୁ ଥରେ ଚାଲିଗଲେ ଯଦି ରୋଗ ଭଲ ହୋଇଯାଏ, ତାହେଲେ କାହାକୁ ଆଉ ଭୋଗ କରିବାକୁ ପଡ଼ନ୍ତା ନାହିଁ। ଆପଣ ଡାକ୍ତର ପାଖକୁ ଯାଉଛନ୍ତି, ଏତେ ଔଷଧ ଖାଉଛନ୍ତି, ବର୍ଷ ବର୍ଷ ଖାଉଛନ୍ତି, ତା ରୋଗକୁ ଚପେଇ ରଖିଛି, କେବେ ଭଲ କରୁନାହିଁ। କାରଣ ଆପଣ ସେ କର୍ମ କରି ଆସିଛନ୍ତି ପାପକର୍ମ, ଆପଣ ତାର ଫଳ ଭୋଗ କରିବେ। ଯଦି କ୍ରିୟା ଯୋଗରେ ଦୀକ୍ଷା ନେଇ ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ, ଭାବର ସହିତ, ଭକ୍ତିର ସହିତ ସମସ୍ତ କୌଶଳକୁ ଅବଲମ୍ବନ କରିବେ, ପ୍ରାକ୍ଟିସ୍ କରିବେ, ବା ସେଇ କୌଶଳରେ ମନକୁ ରଖିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ସଂସ୍କାର କ୍ଷୟ ହୋଇଯିବ, ଆପଣ ରୋଗମୁକ୍ତ ହୋଇଯିବେ।